ଏପଟେ ଆମ ଝିଅ କୁରକୁରି ନେଇକି ଆଇଛି। ପାଇଲେ କୁରକୁରି ଆଣ ଖାଇବା। ପାଗିଳି, କୁରକୁରି ଆଣ ଖାଇବା, ଆଣେ। ୟାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ବି ସବସ୍କ୍ରାଇବ କରନ୍ତୁ। ତା ଚୁଟି ଦେବେ ଘୁଡ଼ା ନାଞ୍ଜ ଭଳିଆ ହେଇଛି। ୟାର ଝିଙ୍କ ଚୁଟି, ୟାର ଝିଙ୍କ ଚୁଟି ଅଛି ଚୁଟି। ଆମେ ସବୁ ଏଇଠି ଛିଡ଼ା ହେଇଛୁ, ଆମର ପୁରା ଏନ୍ଜୟମେଣ୍ଟ ଚାଲିଛି ଏବେ। ମୁଁ ଏବେ ତରକାରୀ କରିବାକୁ ଆସିଲି। ଗୁନୁ କହିଲେ ଏବେ ଆଜି ଟିକେ ମିକ୍ସଚର ତରକାରୀ କର, ସେଥିପାଇଁ ଟିକେ ମିକ୍ସଚର ତରକାରୀ କରୁଛି। ବାକି ଗୁନୁ ତାଙ୍କର ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ। ଭାତ ସେପଟେ ବସେଇ ଦେଇଛି, ଏପଟେ ତରକାରୀ ବସେଇଛି। ତରକାରୀ ସିଝିଗଲାଣି, ଆଉ ଟିକେ ହେଲେ ପୁରା ସିଝିଯିବ, ହେଇଯିବ। ଗୁନୁ ତାଙ୍କର ଏପଟରେ ତାଙ୍କର ଚଲେଇଛନ୍ତି, କପଡ଼ା ଫପଡ଼ା ସଫା କରିଛନ୍ତି, ଘର କ୍ଲିନ୍ କରିଛନ୍ତି ଗୁନୁ। ଆଜି କେଉଁ ଦିଗ ସୂର୍ଯ୍ୟ ଉଠେଇକି ଗୁନୁ ସକାଳୁ ଉଠିକି ଏତେ କାମ କରିଦେଇ ସାରିଲେଣି। ମୋତେ ଟିକେ ହେଲ୍ପ କରୁଛନ୍ତି ଏବେ। ଆଉ ତାଙ୍କ ଗୁନୁ ମୋତେ ହେଲ୍ପ କରୁଛ? ହଁ ଗୁନୁ, ସେ କିଛି କହୁନାହାନ୍ତି, ରାଗି ଯାଇଛନ୍ତି ନା। ଏପଟେ ମୋର ତରକାରୀ ତ ହେଇଗଲାଣି। ସବୁ ନିଜ କପଡ଼ା ସଫା କର, ମୋ କପଡ଼ା ଆଉ କିଛି ସଫା କର ନା, ସ୍ୱାର୍ଥପର। ହଁ, ଦେଖିପାରୁଥିବେ ଗୁନି ଏଇଠି ତାଙ୍କ କପଡ଼ା ସବୁ ସଫା କରିଦେଉଛନ୍ତି, ମୋ କପଡ଼ା କିଛି ବି ସଫା କରୁନାହାନ୍ତି। ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ନିଜ କପଡ଼ା ନିଜେ ସଫା କର, ମନା କରୁଛନ୍ତି। ମୋର ଏପଟେ ତରକାରୀ ରନ୍ଧା ଚାଲିଛି। ଗୁନୁ ଆଜି କହିଲେ କୋବି ଟିକେ 2-3 ଦିନ ହେଇଗଲାଣି ତ, ସେଥିପାଇଁ କୋବି ଟିକେ ଶୁଖି ଯାଇଥିଲା, ସେଥିପାଇଁ ତାକୁ ଫାଷ୍ଟ ତେଲରେ ଟିକେ ସନ୍ତୁଳେଇ ଦେଇଛି। ତେଲରେ ସନ୍ତୁଳେଇ ଦେଲେ ତା ଗ୍ୟାସ୍ଟା ପଳେଇବ। ଦିନେ ଆମେ ଗୁନୁର ମୋର ଝଗଡ଼ା ଲାଗିଥିଲୁ, ସେଦିନ ଝଗଡ଼ା ଲାଗିକି ଆମ କଢ଼ାଟା ସେଇଦିନ ସହିଦ ହେଇଯାଇଛି। ଏପଟେ କର୍ଣ୍ଣର ଟିକେ ଫାଟି ଯାଇଛି ନା, ସେ ଗୁନୁ ରାଗି ଫୋପାଡ଼ି ଦେଇଥିଲେ କଢ଼ା, କଢ଼ା ସହିଦ ହେଇକି ସହିଦ ହେଇଗଲା। ମୋର ଚାଲିଛି, ଗୁନୁ ତାଙ୍କର ଭିଡ଼ିଓ କରୁଛନ୍ତି, ମୁଁ ମୋର ଛିଡ଼ା ହେଇକି ରୋଷେଇ କରୁଛି। ଗୁନୁ ଖାଲି ମୋବାଇଲ ହଲଚଲ ହଲଚଲ କରୁଛନ୍ତି, ଗୋଟେ ଜାଗାରେ ଟିକେ ବି ଛିଡ଼ା ହେଉନାହାନ୍ତି। ମୋର ସଇଲା ସନ୍ତୁଳା ସରିଗଲେ, ଏବେ ଖାଲି ବାଟଣ କଷା ହେବ। କିଛି ତ ମସଲା ପକେଇବିନି ଆଦେହରେ, ଖାଲି ପିଆଜ ପକେଇ କଷିଦେମି ଭାବିଛି। ଭାତ ମୋର ଏପଟେ ଫୁଟିଲାଣି। ଗୁନୁ ତାଙ୍କର ସଫାସୁତୁରା ଚଲେଇଛନ୍ତି, ତାଙ୍କ କପଡ଼ା କେବଳ ସଫା କରୁଛନ୍ତି, ମୋର କିଛି ସଫା କରୁନାହାନ୍ତି। ବହୁତ ହିଂସା ମୋ ଉପରେ। ଗୁନୁ କହୁଛନ୍ତି ନିଜ କାମ ନିଜେ କରି ଶିଖ, ତମ କାମ ତମେ କର, ମୋ କାମ ମୁଁ କରିବି। ଆଉ ତାଙ୍କର ମୋ କପଡ଼ା ସବୁ ଏଇଠି ବାଲ୍ଟିରେ ଥୋଇଛି, ସେ ତାଙ୍କର ଟୋଟାଲ୍ ସଫା କରୁନାହାନ୍ତି। ତାପରେ ମୋର ତରକାରୀ ସିଝିଗଲାଣି। ଆକ୍ଚୁଆଲି ମୋତେ ଫୁଲ ବନ୍ଧାକୋବି ଖାଇବାକୁ ଭଲ ଲାଗେନି, ମୁଁ ଖାଏନି ତରକାରୀ। ଯେହେତୁ ଗୁନୁ କହିଲେ ଆଜି ଟିକେ ମିକ୍ସଚର ତରକାରୀ କରିବା ପାଇଁ, ସେଥିପାଇଁ ତାଙ୍କ ପାଇଁ ବନେଇଛି ଏଇଟା। ମୁଁ ମୋର ଡାଲି କରିକି ପରେ ଖାଇଦେବି। ଗୁନୁ କହୁଛନ୍ତି ତୁ କଢ଼ାକୁ ଏତେ ଜୋର ହଲଉଛୁ, ସେ କଢ଼ା ଉଡ଼ିକି ପଳେଇବ ଯେଉଁ ଭଳିଆ ହଲଉଛୁ। ଚଲେଇଛନ୍ତି ଆଉ ଗୁନୁ ତାଙ୍କର ଭିଡ଼ିଓ ଚଲେଇଛନ୍ତି, ମୁଁ ମୋର ରୋଷେଇ ଚଲେଇଛି। ଆମର ଆଉ ଟିକେ ସିଝିବ ତରକାରୀ। ଏଇଠି ସିଝିଗଲାଣି ତରକାରୀ ଗୁଡ଼ାକ, ଏକୁ କାଢ଼ିଦେମି ଗୋଟେ ଥାଳି କାଢ଼ି ଦେଇକି। କାଳିଆ କାଳିଆ କଡ଼ା। ମୁଁ ୟା ଦେହରେ ବାଟଣା ମସଲା କିଛି ପକେଇଲିନି, କାରଣ ଖାଲି ସନ୍ତୁଳା କାମ କରିଦେମି। ଟମାଟୋ ଦେଇକି ମସଲା ଗୁଣ୍ଡ ମସଲା କିଛି ପକେଇକି ସନ୍ତୁଳା କରିଦେମି। ମୋର ହେଇଗଲା ସନ୍ତୁଳା, ଚାଲିଛି ଏବେ। ଗୁନୁ ଭିଡ଼ିଓ କରୁଛନ୍ତି, ମୁଁ ଏଠି ରୋଷେଇ କରୁଛି। ଆଉ ସାଙ୍ଗମାନେ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। କେହି ତ ଦେଖୁନାହାନ୍ତି, ଦେଖିଲେ ମୋତେ ଖୁସି ଖୁସି ବେଶୀ ହୁଅନ୍ତି। କେହି ତ ଦେଖୁନ, ଭ୍ୟୁ ବି ଯାଉନି, କିଛି ଯାଉନି, ମନ ସବୁବେଳେ ଦୁଃଖ ହେଉଛି। ଗୁନୁ କହୁଛନ୍ତି, ତୁ ସବୁବେଳେ ଭିଡ଼ିଓ ବନଉଥା, ତ କେହି ତ ଦେଖିବେ ନା, ତ କେହି ଲାଇକ୍ ଦେଉନାହାନ୍ତି, କିଛି ଦେଉନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। ସବୁବେଳେ ଗୁନୁ ଇନସଲ୍ଟ କରୁଛନ୍ତି। ଗୁଣ୍ଡ ଫୁଣ୍ଡ କ'ଣ ଟିକେ ଏବେ ପକେଇଦେବା। ଚାଲିଛି। ସକାଳୁ ଉଠିକି ଏତେ ରୋଷେଇ କରିବା ଯେଉଁ କଷ୍ଟ। ସକାଳୁ 7ଟାର ରୋଷେଇ ଷ୍ଟାର୍ଟ କରିସାରିଲେଣି। ଗୁନୁ ଆଜି ଟିଫିନ୍ ନେଇକି ପଳେଇବେ କହିଲେ, କାରଣ ଗୁନୁ ତାଙ୍କର ମିଟିଂ ହେବ କେଉଁଠି କହୁଥିଲେ। କହିଲେ, ମୁଁ ଆଜି ଖାଇବାକୁ ଆସିପାରିବିନି, ଟିଫିନ୍ ବନେଇଦେ, ମୁଁ ସକାଳୁ ନେଇକି ପଳେଇବି। ସେଥିପାଇଁ ଆଜି ସକାଳୁ ଉଠିକି ବନେଇବାକୁ ପଡ଼ୁଛି ଟିଫିନ୍ଟା ଗୁନୁଙ୍କର। ସେପଟେ ସିଟି ମାରୁଛି ୱାସିଂ ମେସିନ୍, ମୁଁ ଡରିଗଲି ବୋଲି ଭାତ କୁକର ବସେଇନି, କ'ଣ ସିଟି ମାଇଲା? ଆପଣଙ୍କ ଟମାଟୋଟା କଷା ଚାଲିଛି। ଟମାଟୋଟା ଟିକେ ଭଲକି କଷି ହେଇଗଲେ ତା ଦେହରେ ପକେଇମି। ମୁଁ ଭିଡ଼ିଓ କଲାବେଳକୁ ଗୁନୁ ଖାଲି ହସୁଛନ୍ତି, ମୋ ମୁହଁ ବନେଇ ହସୁଛନ୍ତି। କହୁଛନ୍ତି, କେଉଁ ଦିଗରେ ସୂର୍ଯ୍ୟ ଉଦୟ ହେଲା, ସକାଳୁ ସକାଳୁ ମୋବାଇଲ ଗୋଟେ ନେଇ ଆସିକି ଚଲେଇଛି, ଗୋଟେ କୀର୍ତ୍ତନ ଚଲେଇଛି। ଏପଟେ ଭଲ ଭାବରେ କଷି ହେଇଗଲା ନା, ତାକୁ ପକେଇ ଦେଇକି ଟିକେ ଘାଣ୍ଟି ଦେଲେ ହେଇଯିବ। ଆଉ ହେଇଗଲା ତରକାରୀ ତ ରେଡ଼ି ହେଇଗଲା ପୁରା। ଆଉ ଯେଉଁ ଭଳିଆ ଶୀତ ପକେଇଲାଣି 2-3 ଦିନ ହେଲା ବେଙ୍ଗଲୋରକୁ, ଆଉ ସକାଳୁ ସକାଳୁ ଉଠିବାକୁ ଇଚ୍ଛା ହେଉନି। ପ୍ରବଳ ଶୀତ। ଗୁନୁ କହିଲା ବେଳକୁ, ତମେ ଡେଲି ଖାଇତେ ପଳେଇ ଆସ। ଗୁନୁ ତାଙ୍କର ମନା କରୁଛନ୍ତି, ନା ନା, ମୁଁ ଖାଇବାକୁ ଆସିବିନି, ବେକାରଟାରେ ମୋ ଗାଡ଼ିରେ ତେଲ ପୋଡ଼ୁଛି, ୱେଷ୍ଟ ହେଉଛି। ତାଙ୍କର ଆସୁନାହାନ୍ତି। ସେଥିପାଇଁ ସକାଳୁ ଉଠିକି ଏତେ କଷ୍ଟ କରିବାକୁ ପଡ଼ୁଛି। ଏବେ ତ ଗାଁ ଆଡ଼େ ବି ପ୍ରାୟ ଶୀତ ପକେଇଲାଣି ଅଧିକା। ମୁଁ ମାଆଙ୍କୁ ଫୋନ୍ କରିଥିଲି ଆଜି, ସିଏ ବି କହୁଥିଲେ ଗାଁରେ ଶୀତ ପକେଇଛି। ଏବେ ପୁଣି ଗୁନୁ ବନାଇକି ଟିକେ ମ୍ୟାଗି ତିଆରି କରିମି। ମ୍ୟାଗି ଏବେ ଖାଇଦେଇ ଯିବେ, ତାଙ୍କର ଟିଫିନ୍ଟା ଲଞ୍ଚ ଟାଇମ୍ରେ ଖାଇଦେବେ। ଆଉ ଗୁନୁ ଏବେ ଗାଧଉଛନ୍ତି, ମୁଁ ଏବେ ସଫା କରୁଛି। ଗୁନୁ ତାଙ୍କର କହିଲେ, ମୁଁ ଆଉ ସଫା କରିପାରିବିନି, ତୁ ସଫା କର। ଗୁନୁ ଯାଇ କ'ଣ ଦୋକାନ ଯାଇଛନ୍ତି। ଗୁନୁ ଆସିଲେ ପୁଣି ତାଙ୍କର ସଫା କରିବେ। ଏବେ ମୁଁ ଛାତ ଉପରୁ କପଡ଼ା ନେଇକି ପଳେଇ ଆସିଛି। ମୋ ଭାଇ ଗୋଟେ ଆସିଛି ମୋ ସହିତ, ସିଏ ଭିଡ଼ିଓ କରୁଛି ଛିଡ଼ା ହେଇକି। ମୁଁ ଯା କପଡ଼ା ଗୁଡ଼ା ଶୁଖଉଛି। ଆକ୍ଚୁଆଲି ଏଠି କ'ଣ ହୁଏ ନା, ପାଣି 2 ଦିନ ଥରେ ଲେଖା ଦିଏ। ସେଥିପାଇଁ ଯେଉଁଦିନ ପାଣି ଦିଏ, ପାଣି ତ ଆମ ରୁମ୍ରେ 24 ଆୱାର ଆସୁଛି, କିନ୍ତୁ ଓନର୍ ସବୁବେଳେ ଆସିକି କୁହେ, ଯେତେବେଳେ ପାଣି ଦେବ ସେବେ ଯାଇ ସବୁ କପଡ଼ା କ୍ଲିନ୍ କରିବ, ନହେଲେ ବାକି ଟାଇମ୍ ବି କ୍ଲିନ୍ କରିନି, ଗାଳି ଦିଅନ୍ତି। ସେଥିପାଇଁ ଆଜି ସକାଳୁ ସକାଳୁ ପାଣି ଛାଡ଼ିଲା, ସକାଳୁ ସକାଳୁ ଆମର ଏତେ ସଫାସଫି ସବୁ ଚାଲିଲା। ଆଉ ଗୁନୁ ତ ତାଙ୍କର ସଫା କରିଦେଇକି ତାଙ୍କର ଡ୍ୟୁଟି ଗୁନୁ ପଳେଇଲେଣି। ଆଉ ମୁଁ ମୋର ଛାତ ଉପରକୁ ପଳେଇ ଆସିଲି କପଡ଼ା ଶୁଖେଇବା ପାଇଁ। ସେଥିପାଇଁ ସକାଳୁ ପଳେଇ ଆସିନି ଶୁଖେଇବା ପାଇଁ, କାରଣ ଆଉ ଟିକେ 9ଟା 10ଟା ହେଲେ ଆଉ ଟୋଟାଲ୍ ଛାତ ଫୁଲ୍ ହେଇଯିବ। ଗୋଟେ ଆଉ ଗୋଟେ ବି ତାର ରହିବନି କପଡ଼ା ଶୁଖେଇବା ପାଇଁ, ସମସ୍ତେ ଶୁଖେଇଦେବେ। ଆମର ବିଲ୍ଡିଂରେ ଅଧିକ ଲୋକ ଟିକେ ରହୁଛନ୍ତି, ସେଥିପାଇଁ ପୁରା ବିଲ୍ଡିଂକୁ ଯେତିକି ଲୋକ ଆଜି ସବୁ ସଫା କରିବେ, ଜାଗା ଆଗତୁରା ସବୁ ନେଇଯିବେ। ସେଥିପାଇଁ ମୁଁ ଆଗତୁରା ଆଜି ପଳେଇ ଆସିଛି ଚାଲାକ ପଡ଼ିକି ସକାଳୁ ସକାଳୁ ଶୁଖେଇବା ପାଇଁ କପଡ଼ା। ପୁଣି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ କେତେ କ'ଣ। ମୋତେ ତ ଏଡ଼ିଟିଂ ଠିକ୍ସେ ବି ଆସୁନି। ମୋର କାଇନ୍ ମାଷ୍ଟର ଚିହ୍ନଟା ବି ଟୋଟାଲ୍ ମୋର ଯାଉନି। କ'ଣ ଆପ୍ସଟେ ଡାଉନଲୋଡ଼୍ କରିକି ତାକୁ ରିମୁଭ୍ କରିବାକୁ ପଡ଼ିବ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ମୁଁ ଜାଣିପାରୁନି। ଅଧେ ଡ୍ରେସ୍ ଗୁନୁଙ୍କର, ମୋର ଟୋଟାଲି 2-3 ଖଣ୍ଡ ଡ୍ରେସ୍ ଅଛି, ନହେଲେ ସବୁ ଡ୍ରେସ୍ ଗୁନୁଙ୍କର। କାମ ଦାମ ସରିଗଲା, ଏବେ ଟିକେ ମା ଘରକୁ ବୁଲିତେ ଯିବି। ଆଉ ମୋ ମା ତ ଏବେ କ'ଣ ରୋଷେଇ କରିଥିବ, ଯାଇ ଖାଇଦେଇ ପଳେଇ ଆସିବି। ଆମର ତ କୋବି ତରକାରୀ ହେଇଛି, ମୋତେ ଖାଇବାକୁ କୋବି ତରକାରୀ ଭଲ ଲାଗେନି, ମୁଁ କୋବି ତରକାରୀ ଖାଏନି। ମା ଘରୁ ଯାଇ ଖାଇଦେଇ ପଳେଇ ଆସିବି। ଆଉ କୁକୁର ଗୋଟେ ଭୁକୁଛି ତଳେ, କ'ଣ ହେଇଛି କି ଜାଣି, ତାର ପାଗଳା ହେଇଯାଇଛି କୁକୁରଟା। ଏଇଠି ଓମ୍ ଶକ୍ତି ଯିବା ପାଇଁ ତାଙ୍କର ବାହାରିଛନ୍ତି ତ, ଗୋଟେ ବଡ଼ ବସ୍ଟା ଆସୁଛି, ସେମାନେ ନାଲା ନାଲା ଡ୍ରେସ୍ ପିନ୍ଧି ସବୁ ଯାଉଛନ୍ତି, ସେଥିପାଇଁ କୁକୁର ଦେଖିକି ତାଙ୍କୁ ଖାଲି ଭୁକୁଛି। ମୋର ତ ଏବେ କପଡ଼ା ସବୁ ସରିଗଲା, ଏବେ କ୍ଲିପ୍ ଗୁଡ଼ାକ ଲଗେଇଦେବି। କ୍ଲିପ୍ ନ ଲଗେଇଲେ କ'ଣ ହେବ, ଏଠି ହାୱା ପ୍ରବଳ ଦେଉଛି ନା, ପବନ ସବୁ ଡ୍ରେସ୍ ଉଡ଼ିଯିବ ତଳକୁ। ସେଦିନ ଦେଖାଉଥିନି ପୁରା ଜଙ୍ଗଲ ଭଳିଆ ଅଛି, ସେଠି ଥରେ ୱାନ୍ସ ଉଡ଼ିଗଲା ମାନେ କପଡ଼ା ଆଉ ଆଣିବାର ଚାନ୍ସ ନାହିଁ। ସେଥିପାଇଁ ସବୁବେଳେ କ୍ଲିପ୍ ଲଗେଇବାକୁ ପଡ଼ିବ। କପଡ଼ା ବି ଚୋରି ହେଇଯାଏ ଆମ ବିଲ୍ଡିଂରେ। ନୂଆ ନୂଆ ଡ୍ରେସ୍ କିଛି ଶୁଖେଇବ, ଦେଖିଲା ବେଳକୁ ନଥିବ, ନେଇଯାଇଥିବେ କି। ସେଥିପାଇଁ ତାଙ୍କୁ ଏଇ ଘଣ୍ଟେ ପାଇଁ ଶୁଖେଇକି ପୁଣି ଆସିକି ଘଣ୍ଟେ ପରେ ପୁଣି ସବୁ ନେବାକୁ ପଡ଼ିବ। ଏପର୍ଯ୍ୟନ୍ତ ମୋର ବି ଗାଧୁଆ ପାଧୁଆ କିଛି ସରିନି, ଠାକୁର ପୂଜା ହେଇନି, କିଛି ହେଇନି। ଏତେ ସକାଳୁ ଗାଧୋଇବାକୁ ଟାଇମ୍ ହେଉନି। ରୋଷେଇ ଫୋଷେଇ କରିକି ଗୁନୁ ପଳେଇ ସାରିଲା ପରେ ବାହାରି ବୁରିକି ତାପରେ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିକି ମୋର ଖାଉଛି। ତ ଏପଟଟା ପୁରା କ୍ଲିପ୍ ମାରିଦେନି, ଏବେ ସେପଟଟା ମାରିବି। Oh my God. Gunu ତାଙ୍କର ଏଇ ଗୋଟେ ବିଲ୍ଡିଂରେ 10 ବର୍ଷକୁ ପରେ ହେବ ରହିଲେଣି। ତାଙ୍କୁ କହିଲା ବେଳକୁ ରୁମ୍ ଚେଞ୍ଜ କରିଦେବା, ଏ ବିଲ୍ଡିଂରେ କପଡ଼ା ଫପଡ଼ା ଚୋରି ହେଇଯାଉଛି। ଗୁନୁ ତାଙ୍କର ମନା କରୁଛନ୍ତି, ନା ନା ମୁଁ ଏଇ ବିଲ୍ଡିଂ ଛାଡ଼ିକି ମୁଁ ଆଉ କେଉଁଠି ଯିବିନି। ତାଙ୍କର ଏଇ ବିଲ୍ଡିଂ ଛାଡ଼ି ଯାଉନାହାନ୍ତି। ଆମର ତ କପଡ଼ା ଶୁଖା ସରିଲା, ମୁଁ ଏବେ ଚାଲିଲି ଆଉ।